ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ବଡ଼ ଖବର। ଓଡ଼ିଆ ହିରୋଇନ ଏଲିନା ସାମନ୍ତରାୟଙ୍କ ବାହାଘରକୁ ନେଇ ମୁହଁ ଖୋଲିଲେ ବାବୁସାନ ମହାନ୍ତି। ତେବେ ଏଠି କଥା ଉଠୁଛି, ଏଲିନାଙ୍କ ବାହାଘରକୁ ନେଇ ବାବୁସାନ ଏମିତି କ'ଣ କହିଛନ୍ତି? ଏସବୁ ବିଷୟରେ ସବୁ କିଛି ଜାଣି ନିଅନ୍ତୁ, କାରଣ ବାବୁସାନ ମହାନ୍ତି ଏଲିନାଙ୍କୁ ଯାହା କିଛି କହିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଏଲିନାଙ୍କୁ ନେଇ ଏଭଳି କଥା ଭାବୁଥିଲେ, ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବାବୁସାନଙ୍କ ସହ ଏଲିନା ଅନେକ ଫିଲ୍ମରେ କାମ କରିଛନ୍ତି। ଏଲିନା ଆଉ ବାବୁସାନଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଯଦି ଆମେ ତାଙ୍କ ଫିଲ୍ମ କଥା କହିବା, ତାହେଲେ ଲଭ୍ ଷ୍ଟେସନ ଏବଂ ଝିଅଟି ବିଗିଡ଼ିଗଲା ବାବାର, ଏଭଳି ଫିଲ୍ମରେ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ଏଇ ଦୁଇ ଯୋଡ଼ିକୁ। ସେଥିଲାଗି ବାବୁସାନ ଏଲିନାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି ଫ୍ୟାନ୍ ମାନେ। ତେବେ ଆପଣମାନେ ନିହାତି ଜାଣିଥିବେ, କିଛି ଦିନ ହବ ଏଲିନା ସାମନ୍ତରାୟଙ୍କ ବିବାହ ହୋଇସାରିଛି। ପିଲାବେଳର ସାଙ୍ଗ ଅନୁରାଗ ପଣ୍ଡାଙ୍କୁ ଭଲ ପାଉଥିଲେ ଏଲିନା। ଏଇ କଥାକୁ ସେ ସିକ୍ରେଟ ରଖିଥିଲେ, କାହା ଆଗରେ କିଛି କହିନଥିଲେ। ତାଙ୍କର ସେ ଭଲ ପାଇବା ଆଜି ସତ ହୋଇଛି। ପରିବାର ଲୋକଙ୍କ ଉପସ୍ଥିତିରେ ଇଣ୍ଡୋନେସିଆର ବାଲିରେ ଅନୁରାଗ ପଣ୍ଡାଙ୍କୁ ବିବାହ କରିସାରିଛନ୍ତି ଏଲିନା ସାମନ୍ତରାୟ। ଆପଣମାନେ ତ ନିହାତି ଜାଣିଥିବେ, ବାବୁସାନ କେବେଠୁ ବିବାହ କରିସାରିଛନ୍ତି। ତାଙ୍କ ୱାଇଫଙ୍କ ନାଁ ହେଉଛି ତୃପ୍ତି। ହେଲେ ଏଠି କଥା ଉଠୁଛି, ବାହାଘରକୁ କୌଣସି ଓଡ଼ିଆ କଳାକାରଙ୍କୁ କାହିଁକି ଡାକିଲେନି ଏଲିନା? କ'ଣ ଏହାର ରହସ୍ୟ? ଏ କଥାକୁ ନେଇ ବାବୁସାନ କ'ଣ କହିଥିଲେ ଏଲିନାଙ୍କୁ, ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଏଲିନାଙ୍କ ବାହାଘରକୁ ନେଇ ବାବୁସାନଙ୍କୁ ପଚରା ଯାଇଥିଲା କିଛି କଥା। ବାବୁସାନ କହିଲେ, ଏଲିନାକୁ ଆଉ ମତେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏଲିନା ମୋର ଜଣେ ଭଲ ବନ୍ଧୁ। ସେ ଜୀବନ ସାରା ପାଇଁ ଯାହା ପାଖରେ ଭଲରେ ରହିବ, ସେଭଳି ଗୋଟେ ଭଲ ପୁଅକୁ ଜୀବନ ସାଥୀ ରୂପେ ବାଛିଛନ୍ତି ଏଲିନା। ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ। ଏଭଳି କିଛି କଥା ଏଲିନାଙ୍କ ପାଇଁ ବାବୁସାନ କହିଥିଲେ। ବାହାଘରକୁ ନ ଯାଇ ମଧ୍ୟ ଏଲିନାଙ୍କୁ ବିବାହର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ବାବୁସାନ। ଆଉ ଗୋଟେ କଥା ମଧ୍ୟ କହିଥିଲେ, ଜୀବନର ଚଲାପଥରେ ସବୁବେଳେ ଖୁସିରେ ରୁହନ୍ତୁ ଏଲିନା। ହଁ ଆଜ୍ଞା, ଏଭଳି କଥା ଶୁଣିଥିଲେ ଦର୍ଶକମାନେ। ଖାଲି ଏତିକି ନୁହଁ, ବାବୁସାନଙ୍କ ସହ ଏଲିନାଙ୍କର କେବେ ଫିଲ୍ମ ଆସିବ, ଫ୍ୟାନ୍ ମାନେ ଚାହିଁ ବସିଛନ୍ତି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।